ମିନିମମ୍ 2 ଘଣ୍ଟା ତ କମ୍ ନଉଛି ପଛେ ପାଣିଟା ଆମେ ବର୍ତ୍ତମାନ ଲିଫ୍ଟରେ ବସିକିନା ତଳକୁ ଯାଉଛୁ, ଦେଖନ୍ତୁ ଲିଫ୍ଟ ତଳକୁ ଯାଉଛି, ଆମେ ଉପରକୁ ଯାଉଛୁ, ଏହା ଆମ ଲିଫ୍ଟ। जय माता रतारिणी, जय जय माता जय माता जय माता रतारिणी, जय जय माता रतारिणी, जय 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 माता रतारिणी, जय कौन देखिले पहाड़ जो ओले गेले देख देख पछु को नून, जय माता रतारिणी, जय इसु नो प्लीज बनाओ सुनो, जय माता रतारिणी, जय देखो कौन है ना। ବର୍ତ୍ତମାନ ଆମେ ତାରା ତାରିଣୀ ଉପରୁ ଓହ୍ଲଉଛୁ, ଦେଖନ୍ତୁ ତଳେ ବସ୍ତି, ଦେଖନ୍ତୁ କେନ୍ ବସ୍ତି ଅଛି, ଦେଖନ୍ତୁ ପୁରା ଏକଦମ ସ୍କାଏ ଭଳି ଆମେ ଚାଲୁ ଯାଉଛୁ ତଳକୁ, ଦେଖ ତଳୁ ଗୋଟେ ଲିଫ୍ଟ ଆଉଛି, ଆମେ ଉପରକୁ ଯାଉଛୁ, ଗୋଟେ ପାସ୍ କଲା ତୃତୀୟଟା ପାସ୍ କରିବାକୁ ଯାଉଛି, ଦେଖନ୍ତୁ ଦେଖନ୍ତୁ ଆମେ ଟିକେ ଆମେ ଟିକେ ରେଷ୍ଟ ନେବୁ, ଆମେ ଏଠି ଗଲା ବେଳକୁ ସେ ସେଠି ଯାଉଛି, ଜୟ ମାତା ରତାରିଣୀ କି ଜୟ, ଜୟ ମାତା ରତାରିଣୀ କି ଜୟ। କିଛି ଡର ଲାଗୁନି ତ, ମୁଁ ଡର କରି ଡର ଲାଇଟ ଲାଗିଛି, ଲିଫ୍ଟ ଲାଗିଛି, ନାଇଁ କିଛି ଡର ଲାଗୁନି ବାବା, କିଛି ଡର ଲାଗୁନି। ଏଇଠି ଆମେ ଏଇ ମେସିନ୍ ପାଖରେ ରହିଲୁ, ଥରେ ଗୋଟେ ଅଛି ଦେଖ ଉପରେ, ଆମେ ଏଇଠି ଟିକେ ରେଷ୍ଟ ନେବୁ, ଏଇଠି ଟିକେ ଭିଉ ପାଇଁ ଦେଖନ୍ତୁ, ଏଠି ପୁରା ସମାନ ଯୋଡି ଦେଲା, ଦେଖନ୍ତୁ ଆଗରେ ସେପଟେ ଅଛି, ଦେଖ କେତେ ବୁଢା ଯାଉଛନ୍ତି, ଦେଖୁଛନ୍ତି ହସୁଛନ୍ତି, ହଁ ତୁ ପୁଅ ପିଲାଟା ହେଇକି ଡରୁଛୁ, ଏଇ ଦେଖ ପୁରା ବଢିଆ ଭିଉ, ଦେଖ ନଈ ପାହାଡ଼ ପୁରା ଲାଗି ହଉଛି, ଆଉ ଏପଟେ ବ୍ରିଜ ହଉ ଦେଖନ୍ତୁ, ବଢିଆ ବ୍ରିଜ ଗୋଟେ ହଉଛି, ସେଇ ବ୍ରିଜରେ କେତେ ଲୋକ ଯିବା ଆସିବା ତ ଠିକ ନାହିଁ, ଆଉ ଭିତରେ ବି ଦେଖନ୍ତୁ ଏଠି ଗାଁ ବି ଅଛି, ଋଷିକାଳିଆ ନଦୀ, ତ୍ରିବେଣୀ ଗଙ୍ଗା, ଏଇଟା ତ୍ରିବେଣୀ ଗଙ୍ଗା, ଭାରତୀ ନାନା କହିଲା ଆମେ ଯାହା ହଉ ବୁଡ ଦେଇଦେଲେ ତ୍ରିବେଣୀରେ, ଆମେ ଦି ବାପ ପୁଅ ବହିଛୁ ଏଠି, ଆଉ ଗୋଟେ ଟୋକା ଆମ ସାଙ୍ଗରେ ଆସିଛି, ସିଏ ବି ଆମର କଣ ନାତି, ସବୁ କଳା ନାତି, ଆମେ ସବୁ ଏଇଠି ବହିଛୁ, ବର୍ତ୍ତମାନ ଆମେ ତଳକୁ ଯାଉଛୁ ଉପରକୁ, ମହାମୁଣ୍ଡ ବାଜିଗଲା ତାର, ଜୟ ମାତା ରତାରିଣୀ କି, ଆଗ ନେଇକି ଯାଇଛି।
ओके चलो भिडियोटा सबुठ अधिक बढ़िया लगला भिडियो खराब हम दिन अलग जाओ अलग जाओ अलग जाओ अलग जाओ देखा ना हमारे